ନିମାପଡ଼ା ଏନ୍ଏସ୍ସି ପାଟକୁରା ଗ୍ରାମର ବାବା ଲୋକନାଥ ଦେବ ପୀଠରେ ଶିଶୁ ବିକାଶ ଅନୁଷ୍ଠାନ ଲିଟିଲ୍ ଷ୍ଟାର ଗ୍ରୁପ୍ର 19ତମ ପ୍ରତିଷ୍ଠା ଦିବସ କରୋନା କଚକଣାକୁ ମାନି ପାଳିତ ହୋଇଛି। ଗ୍ରୁପ୍ର ସମ୍ପାଦକ ସୁମନ୍ତ ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପ୍ରଣବ ସ୍ୱାଇଁ, ରବୀନ୍ଦ୍ର କୁମାର ପାଢ଼ୀ, କ୍ରୀଡ଼ା ସମୀକ୍ଷା ନିର୍ମଳ ମିଶ୍ର, ପ୍ରଶାସନିକ ଅଧିକାରୀ କଲ୍ୟାଣ ସୌରଭ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କବି କାଳିଙ୍କର ଦାସଙ୍କ କବିତା ସଂକଳ୍ପ ଜନମାମୁ ଆମ ଘରକୁ ଆସ ଉନ୍ମୋଚନ କରାଯାଇଛି। ଯୁବ ଡକ୍ଟର ଆଶୁତୋଷ ଜେନା, ସାମ୍ବାଦିକ ଶୁଭସ୍ମିତା ମିଶ୍ର, ଅବସରପ୍ରାପ୍ତ ଶିକ୍ଷାଧିକାରୀ ସଂଯୁକ୍ତା ମହାନ୍ତିଙ୍କୁ ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ ଉତ୍ତରୀୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୌଭାଗିନୀ ମିଶ୍ର, ଅଜୟ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରଜରେ ସ୍ୱାଦିଷ୍ଟ ମିଠା ପାନ ଖାଇବାକୁ ଦିଆଯାଇଥିଲା। ନିମାପଡ଼ାରୁ ବସ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।